ଅଙ୍ଗନବାଡ଼ି କଣ ପଢା ହେଲା କଣ ଖାଇବାକୁ ଦେଲେ ଆଉ କଣ ପଢା ହେଲା ଆଉ ତୋ ସାଙ୍ଗମାନେ ସବୁ ଆସିଥିଲେ ଆଜି ଅଛି ମଟର ଆଳୁ ତରକାରୀ ମଟର ଆଳୁ ଦେଇଛି ମଟର ଆଳୁ ଅଛି ତାପରେ ଭାତ ବସି ଦେଇଛି ଅଧା ମଟର ଆଳୁ ତରକାରୀ କଲି ଏଇଟା ହେଲା ପିତା ଶାଗକୁ ଭାଜିବି ଆଳୁ ବାଇଗଣ ବୋଇତାଳୁ ଏଠି ପିଆଜ ପକାଇ ନେଇଛି ତେଲରେ ହଉ ପିତାଗମକୁ ଭାଜିଥାନ୍ତି ବରା ବି କରନ୍ତି ମୁଁ ଆଜି ଭାଜୁଛି ପରିବା ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଦେଇକି ପରିବା ସିଝିବା ପାଇଁ ଘୋଡ଼େଇଦେବା ସିଝିଗଲେ ଶାଗ କାଟିକି ଦେଇଦେବା ପରିବା ସିଝିଗଲା ଶାଗ ଦେଇଦେବା ପିତାଗମ ଭଜା ହେଇଗଲା ପୋଟଳ ପୋଡ଼ା ସୋରିଷ ତେଲ ରସୁଣ ଲଙ୍କା ଦେଇକି ଛେଚା ହେବ ଆଜି ପଖାଳ କି ହେବ ସେଥିପାଇଁ ପଖାଳ ପାଇଁ ଏସବୁ ଆଇଟମ୍ ହେଇଛି ମାରିଷ ଶାଗ ଭଜା ପୋଡ଼େ ତେଲ ଫୁଟଣ ଫୁଟିଛି ରସୁଣ ଏ ଶାଗରେ ରସୁଣ ପଡ଼େ ଏବେ ଶାଗ ପକାଇବା ସ୍ୱାଦ ଅନୁସାରେ ଲୁଣ ମାରିଷ ଶାଗ ଭଜା